ଚାଲନ୍ତୁ ଦେଖିବା ଥାଳି ଛଡ଼ା ବୁଲି ବୁଲିକି ଆମେ ଏବେ ଦହିବରା ଖାଇ ସାରିଲେଣି ମା ଖାଲି ଖାଉଛି ସମସ୍ତଙ୍କର ଖିଆ ସରିଲାଣି ମାର ମାଣ୍ଡି ଦେବା ତା ପ୍ରଜାପତି ସମସ୍ତଙ୍କର ଖିଆ ସରିଲାଣି କିନ୍ତୁ ମାର ଖିଆ ସରିଲାଣି ପ୍ରଜାପତି ଆଣିଛି ଖାଲିଛଡ଼ା ଗାଁ ଏଇଟା ହେଉଛି ଖାଲିଛଡ଼ା ପୂଜା କରାହେଉଛି ନା ଗାଁ ତ ଭିଡ଼ ଅଛି ଏଇ ପାଖରେ ନେଇ ରଖ ତଳୁ ଉଠେଇକି ଆଣନ୍ତି ମାଟି ସେଇଠୁ ଉଠେଇକି ଆଣନ୍ତି ମାଟି ଜାଣିଛ ଦ୍ୱାର ରଖୁନୁ ମାଂସ ଥିଲା ପାଣି ପକାଉ ହେଠୁ ଏଇ ମାଟି ଖୋଳା ହେଇଯିବ ସବୁଠୁ ଆଣନ୍ତି ମାଟି ହେଇ ସେଇ ମାଟି ଖୋଳା ହେଇଛି ଆଣୁଛନ୍ତି ପରା ଯା ସବୁଠୁ ଆଣି ହେଇଯିବ ହାପି ବାର୍ଥଡେ ସେଇଠି ରଖିବେ ସେଇ ପାଖରେ ଥାକ ଦିଆ ହେଇଛି ରହିଛି ଉପରୁ ଉପରୁ ଚଢ଼ି ନେଇଯା ରଖିଦେବୁ କାଢ଼ି ଉପରୁ ନେଇଯିବ କାଲି ନେଇକି ସେଇଠି ଯୁଆର ହେଇ ଆସ ସେଇଟା କାଟର ଅପାରେ କହିଗଲେ ଆସ चल पिलाई এই গীতটিকে আপনাদের সামনে পরিবেশন করতে কালিয়া পরিচ্ছি Happy
କୁମ୍ପି ଖାଇବା ଏବେ ମୁଁ ସବୁ ଦୋକାନ ମୋତେ ତ ବହୁତ ଭଲ ଲାଗିଲା ମୁଁ ବହୁତ ଏନ୍ଜୟ କଲି ଆଉ ଆପଣ କେମିତି ଲାଗିଲା ଆପଣ ଲାଇକ୍ ସେୟାର କମେଣ୍ଟ କରନ୍ତୁ।